ବର୍ତ୍ତମାନ ବଡ଼ ଖବର ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା ବଡ଼ ଅପଡେଟ୍। ତେବେ ଚାଲିଛି ବାହାଘର ସିଜନ୍ ହେଲେ ଶସ୍ତା ହେଉନି ସୁନା। ଜାଣନ୍ତୁ କେଉଁ କ୍ୟାରେଟ୍ର ରେଟ୍ କେତେ ରହିଛି, ଆପଣଙ୍କ ସହରରେ କେତେ କମିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ଏବେ ବିବାହ ଋତୁ ଚାଲିଥିବା ବେଳେ ସୁନା ଟିକେ କିଣିବାକୁ ସମ୍ଭ୍ରାନ୍ତ ଶ୍ରେଣୀଠାରୁ ମଧ୍ୟବିତ୍ତ ପର୍ଯ୍ୟନ୍ତ ସମସ୍ତେ ବାଧ୍ୟ। ହେଲେ ସୁନା ରେକର୍ଡ ସ୍ତରରେ ପହଞ୍ଚିବା କାରଣରୁ ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଭାରତୀୟ ପରମ୍ପରାରେ ବିବାହ ଋତୁ ହେଉ କିମ୍ବା ନିବେଶର ସୁଯୋଗ ସୁନା ଓ ରୂପା ସବୁବେଳେ ପ୍ରଥମ ପସନ୍ଦ ରହିଥାଏ। ତେବେ ସୁନା ଅଳଙ୍କାର ଅବା କାହାକୁ ପ୍ରିୟ ନୁହେଁ, ହେଲେ ଲଗାତାର ଏହାର ଦର ବୃଦ୍ଧି ଗ୍ରାହକଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଏବେ ବିବାହ ଋତୁ ଚାଲିଥିବା ବେଳେ ସୁନା ଟିକେ କିଣିବାକୁ ସମ୍ଭ୍ରାନ୍ତ ଶ୍ରେଣୀଠାରୁ ମଧ୍ୟବିତ୍ତ ପର୍ଯ୍ୟନ୍ତ ସମସ୍ତେ ବାଧ୍ୟ। ହେଲେ ସୁନା ରେକର୍ଡ ସ୍ତରରେ ପହଞ୍ଚିବା କାରଣରୁ ବିଶେଷ କରି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଭାରତୀୟ ପରମ୍ପରାରେ ବିବାହ ଋତୁ ହେଉ କିମ୍ବା ନିବେଶର ସୁଯୋଗ ସୁନା ଓ ରୂପା ସବୁବେଳେ ପ୍ରଥମ ପସନ୍ଦ ପାଲଟିଥାଏ। ମାତ୍ର ଆଜି ସର୍ଫା ବଜାରରୁ ଯେଉଁ ଖବର ଆସୁଛି ତାହା ମଧ୍ୟବିତ୍ତ ପରିବାର ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ତର୍ଜାତୀୟ ବଜାରରେ ଜାରି ରହିଥିବା ଅସ୍ଥିରତା ମଧ୍ୟରେ ଆଜି ସୁନା ଓ ରୂପା ଦରରେ ପ୍ରବଳ ବୃଦ୍ଧି ଦେଖିବାକୁ ମିଳିଛି। ବାୟତ ବଜାରରୁ ମିଳିଥିବା ସୂଚନା ଅନୁଯାୟୀ ଜୁନ୍ 5ରେ ଏକ୍ସପାଇରି ରହିଥିବା ସୁନା 1,52,580 ସ୍ତରରେ କାରବାର କରୁଛି। ତେବେ ଗତକାଲି ଅପେକ୍ଷା ଆଜି ସୁନା ମୂଲ୍ୟରେ ପ୍ରାୟ 438 ଟଙ୍କାର ବୃଦ୍ଧି ଘଟିଛି। 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ ଏବେ କିଣିବା କାଠିକର ପାଠ ହୋଇଯାଇଛି। ସୁନା ଅପେକ୍ଷା ଆଜି ରୂପାର ମୂଲ୍ୟ ମଧ୍ୟ ଅଧିକ ରହିଛି। ତେବେ ଗତ 3 ଜୁଲାଇରେ ଏକ୍ସପାଇରି ରହିଥିବା ରୂପା ଆଜି ଏକାଥରକେ 1,735 ଟଙ୍କା ବୃଦ୍ଧି ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ରୂପାର ମୂଲ୍ୟ ଏବେ ପ୍ରତି କିଲୋଗ୍ରାମ ପିଛା 2,55,000 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଆଜି ସୁନା ଦରରେ 0.29% ବୃଦ୍ଧି ଘଟିଥିବା ବେଳେ ରୂପା 0.69% ବେଗରେ ଦୌଡ଼ୁଛି। ଆଜିର 24 କ୍ୟାରେଟ୍ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନାକୁ ଯଦି ଦେଖିବା ତାହେଲେ 24 କ୍ୟାରେଟ୍ 99.9% ସୁନାର ମୂଲ୍ୟ 1,52,140 ଟଙ୍କା ରହିଥିବା ବେଳେ 91.6% ଶୁଦ୍ଧ 22 କ୍ୟାରେଟ୍ ସୁନାର ଦାମ 1,39,460 ଟଙ୍କା ରହିଛି ଏବଂ 75% ଶୁଦ୍ଧ 18 କ୍ୟାରେଟ୍ ସୁନା 1,14,150 ଟଙ୍କା ରହିଛି। ବଜାର ବିଶେଷଜ୍ଞଙ୍କ ମତରେ ବିଶ୍ୱସ୍ତରୀୟ ଭୂ ରାଜନୈତିକ ଉତ୍ତେଜନା ଏବଂ ସୁରକ୍ଷିତ ନିବେଶ ଭାବେ ମୂଲ୍ୟବାନ ଧାତୁର ଚାହିଦା ବଢ଼ିବା ଯୋଗୁଁ ଏହି ଦର ବୃଦ୍ଧି ଘଟୁଛି। ସେୟାର ବଜାରରେ ଅସ୍ଥିରତା ଦେଖାଦେଲେ ନିବେଶକମାନେ ସୁନା ରୂପାକୁ ସବୁଠାରୁ ନିରାପଦ ମଣୁଛନ୍ତି, ଯାହା ସୁନାର ଦରକୁ ଆକାଶ ଛୁଆଁ କରୁଛି। ବିଶେଷଜ୍ଞଙ୍କ ମତରେ ଯେପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଉତ୍ତେଜନା କମିନାହିଁ ସେ ପର୍ଯ୍ୟନ୍ତ ସୁନା ମୂଲ୍ୟ କମିବ ନାହିଁ। ଯଦି ଆପଣ ଦୀର୍ଘକାଳୀନ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଯେତେବେଳେ ଦର ସାମାନ୍ୟ କମୁଛି ସେହି ସମୟରେ ଅଳ୍ପ ଅଳ୍ପ କରି ସୁନା କିଣିବା ବୁଦ୍ଧିମାନର କାମ ହେବ। ପାର୍ବଣ ଓ ବିବାହ ଋତୁ ପୂର୍ବରୁ ଏହି ଦର ବୃଦ୍ଧି ଖାଉଟିଙ୍କ ପକେଟ୍ ଉପରେ କି ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା।